चिलिका भितर शोभा पाउचंती माँ कालीजाई। चिलिकार अकात कात पानी भितर भक्त माने आसी छुटी आसुचंती माँ कालीजाई को पीठ को। एथिपाई माँ कालीजाई को दर्शन कले आत्मसंतोष मिलवा सह मध्य एक प्रकार मानसिक पूरण होइथाय बोली ए विश्वास भक्तों मन रही। दीर्घ दशन ठारु माँ यही चिलिका मझीरे पूजा पाई आसुचंती। माँ को किंवदंती कौन रही किभली भाव में वर्ष तमाम नीतिकांति कौन चली थाए एवं दिन तमाम नीतिकांति कौन से विषय आलोचना करवा आम सहित मंदिर पूजक अच्छा श्रद्धालु माना मध्य अच्छा आम आलोचना करवा आम सहित मंदिर पूजक हिसाब से जो भी भाव में आम देखुचे आज्ञा प्रत वर्ष माँ का पीठ को आसी था हजार हजार भक्त मैंने एथपाई विश्वास थाए माँ का पाखे आसी जहाँ मानसिक रखि था ताहा पूरण होता है। चिलिकार अकात कात पानी भितर गोटे टापू रही जो जगार कि माँ पूजा पाँच तो इतिहास कहले अनेक किसी अच्छे कितना आम जानवाक चाहिए वर्ष तमाम माँ को बड़ पर्व कौन थाए नीतिकांति दिन तमाम कौन थाए। जय माँ काली जय मो ना लोटन दास माँ को वर्षतम जो नीतिकांति अच्छी माँ को वार्षिक उत्सव हूँ मकर संक्रांति। मकर संक्रांति दिन माँ को जन्मवार्षिक बोली माँ को पाखे पूजा अर्चना हुए ये तीन दिन मकर पालन कराए मकर बार तारिख दिन दिन आम तीन दिन ये पालन कराए लोक मैंने जो मानसिक करती बहुत दूर दूर बाटर आसिक माँ का पाखे मानसिक बहुत प्रसिद्ध माँ को जमीक आम बोदा कुकुड़ा सब प्राय अच्छी तो कौटी बली पड़े कि माँ का पाखे बली प्रथा ना ये माँ का पाखे समर्पण करके छड़ा जाए कि माँ को मानसिकता जो मैंने करती बहुत माँ को हुए बोली समस्त आशा भरोसा विश्वास समस्त अच्छी आ लॉकडाउन पाई तो दु वर्ष धरिकी मंदिर बंद थी लोक बाक भी आसवा कम थिला एबे भी लोक बाक कम आसुछंती धीरे धीरे भी लॉकडाउन बंद हवा लगी कि मकर को जो आसुच्छे आगु को मकर सरकार गाइडलाइन अनुसार देखिक आम मकर को आगे निश्चित भाव जी आम दिन नीतिकांति देखा जावा केत माँ का द्वार फिटी थाए सका धूप केत थाए मध्यान धूप केत थाए लग के होता है संध्या धूप केत समय थाए दिन तमाम नीति संपर्क जाना आमर दिनतम भोर साढ़े चारटे माँ को सकाल धूप लगी थाए साढ़े पाँचटार माँ को सतपुरी भोग ये माँ का पाखे भोग पूजा पाए जो माँ को सतपुरी भोग साढ़े बारटे माँ को अन्न भोग लागू हुए आउ साढ़े छटे माँ को संध्या आरती हुए साढ़े सतटे माँ को अन्न भोग लागू ये दुईटा भी माँ को अन्न भोग ही लागू हुए माँ को मुख्य भोग पूजा हूँ खेचड़ी डालमा बलिपोड़ा जोटा कि माछ बलिपोड़ा माँ को मुख्य भोग रूप से ये पालन कराए पूर्व पुरुष जो रही आसी चिलिकार बास करुवा लोक मैंने से पूजा पाइबा को समस्ते माँ का पाखे माछ बलिपोड़ा रूप से पूजा करते जोटे पुराण पूर्व देश आसी अच्छे मानने पछ देश आसी पूजा पाँव माछ बलिपोड़ा एवं किंवदंत्री भी माँ पाखे माछ आम दिन तमाम नीतिकांति विषय जान ली आम पुणी से पूर्व इतिहास को फेरी जावा जी पूर्व इतिहास पौराणिक कथा देखा जावा माँ को अनेक किसी महिमा रही था एवं जो बालू गाँ ठार पारिकुद पर्यंत ये माँ को यात्रा वास्तव में से संपर्क भी आम दर्शक मैंने जानवाक चाहिए। हाँ सी हूँ बाणपुर झील सी हूँ बाणपुर पारिकुद जाऊ बाहरी जाऊ समय हठात बर्षा तूफान आसला हरी आसवा समय ये जगार ये गोटे खाली जगह थी किसी नाला ये जोटी खाली पहाड़ पानी भितर बुड़ी जोटी डंगा माड़ होता डंगा माड़ समस्ते जानते डंगा माड़ापर माँ बुड़ी जाइए बुड़ जाए भितर किसी दिन गलापर यही पाखापाखी जाऊ सब मत्स्यजीवी लोक चिलिका को समस्ते जाती शुणी गोटे झीर आवाज शुणी जोटिप शुणा भितर से राजास्वामी को कही आम आम शुणुचु गोटे पहाड़ मझी टापू मझीरे गोटे झीर आवाज बंचाओ मत बंचाओ बंचाओ बोली बाबा मत बंचाओ एमती गोटे शुभवाक शुभला जो माँ को प्रसिद्ध गोटे पुराणा मूर्ति अच्छी माँ को मंदिर भितर दुर्गा देवी मूर्ति से मंदिर स्थापन कराइला तर कि वर्ष गलापर माँ निजे निजे समाधि रही जहाँ ना जाइला कलीजुगर तर अंतिम संध्या थी बोली ना दिहला माँ कालीजाई आज जोटा भी ओडार प्रसिद्ध अच्छी माँ कालीजाई निश्चित भाव ओडिशार प्रसिद्ध शक्तिपीठ बोली कहुपर पर्यटन क्षेत्र कहुपर जितेबाद आज्ञा आपन आसुचार बहुत दूर दूरांतर माँ का पीठ को आसत दिन तो विशेष भाव में अनेक पर्यटक मैंने आसता श्रद्धालु मैंने विशेष भाव में आसता आपन क्यों जगार आसवर माँ को एत विश्वास भरोसा करके दूर आसवर कारण कौन
ଆଜ୍ଞା ଦେଖନ୍ତୁ, ମନର ଗୋଟେ ଭାବନା ରହିଛି ଆଉ ଇତିହାସରୁ ରହିଛି ଯେ କାଳିଜାଇ ଛୋଟ ଛୁଆ ପାଠ ପଢ଼ିଲା ବେଳେ ସେମାନେ କାଳିଜାଇ ବିଷୟରେ ଜାଣିଛନ୍ତି, ମାନେ ଆମ ଇତିହାସ ଇଏ ଅଛି, ତେଣୁକରି ମାଆଙ୍କର ଗୋଟେ କିଛି ଆଶୀର୍ବାଦ ନେବା ପାଇଁ ସେ ବିଶ୍ୱାସ ମାନେ ଅଛି ଲୋକମାନଙ୍କର, ଆମମାନଙ୍କର ବି ଅଛି। ଆମେ ସେଇ ଯୋଉ ସୁଦୂର ଯାଜପୁରରୁ ଆସିଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଆଜ୍ଞା ମିସେସ୍, ମୁଁ ଆସିଛୁ, ଆମେ ଦୁଇ ଜଣ, ଆମର 21st ମ୍ୟାରେଜ୍ ଆନିଭର୍ସରି ଆଜି 31 ବର୍ଷ ମାନେ ପୁରୁଛି। ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଯେହେତୁ ମ୍ୟାରେଜ୍ ଆନିଭର୍ସରି, ସେଥିପାଇଁ ମଧ୍ୟ ମାଆଙ୍କ ମଧ୍ୟ ଆଶୀର୍ବାଦ ନେବାକୁ ଆସୁଛନ୍ତି। ଯଦି ଆଜ୍ଞା ଆମେ ଦେଖିବାକୁ ଯିବା ଶ୍ରଦ୍ଧାଳୁମାନଙ୍କ କଥା, ଯେଉଁ ପର୍ଯ୍ୟଟକମାନେ ଆସନ୍ତି ଆମର ବରକୁ ଠାରୁ, ସେମାନେ ଏଇ ଜାଗାକୁ ବୋଟ୍ ମାଧ୍ୟମରେ ଆସିଥାନ୍ତି, ପାଖାପାଖି 5-7 କିଲୋମିଟର ଜଳଯାତ୍ରା କରିଥାନ୍ତି, ଏବଂ ଆମେ ଜାଣିବାକୁ ଚାହିଁବା ଏ ଯେଉଁ କରୋନା କଟକଣା ଭିତରେ କରୋନା କଟକଣା ଥିଲା, ଭକ୍ତମାନେ ଆସିପାରୁନଥିଲେ, ଆପଣମାନଙ୍କର ବ୍ୟବସାୟ ପୁରା ସମ୍ପୂର୍ଣ୍ଣ ଠପ୍, ଏବେ ଯେଉଁ କରୋନା କଟକଣା କିଛି କୋହଳ ପାଇଛି, କେତେ ବ୍ୟବସାୟ ହେଉଛି, କେତେ ଯାତ୍ରୀମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ନା ନାଇଁ କରୋନା କଟକଣା ଲାଗି ଲୋକମାନଙ୍କ ମନରେ ଏବେ ବି ଭୟ ଅଛି? ନାଇଁ ନାଇଁ ଆଜ୍ଞା, କରୋନା କଟକଣା ଯେତେବେଳେ ହେଲା ସେତେବେଳେ ତ ସବୁ ମନ୍ଦିର ଅଟାଳି ବନ୍ଦ ହୋଇଗଲା, ସବୁ କହିଲେ କେହି ମନ୍ଦିର ଖୋଲିବେନି ବୋଲି ସବୁ ବନ୍ଦ ହୋଇଗଲେ। କରୋନା ପରେ ଏବେ ଧୀରେ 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 ଗୋଟେ ପ୍ରକାର ଲୋକ ଆସୁଛନ୍ତି। ତା'ପରେ ଏବେ ଧାନ କଟାକଟି ପଡ଼ିଲା, ଲୋକମାନଙ୍କର ଧାନ ବ୍ୟବସାୟ, ସେମାନେ ସବୁ ଜମି ବାଡ଼ିକି ଯିବେ, ଏବେ ଟିକେ ସେମିତି ଲୋକ ହେବେ ନାହିଁ, କିନ୍ତୁ ଧାନ କଟାକଟି ପରେ ବହୁତ ଲୋକ ଆସୁଛନ୍ତି। ଯେତେବେଳେ କରୋନା କଟକଣା ଥିଲା ସେତେବେଳେ ଆପଣମାନେ ଚଳୁଥିଲେ କେମିତି? ଆପଣ ତ ଡଙ୍ଗା ଚାଳକ ହିସାବରେ ଯାତ୍ରା କରନ୍ତି, ମା କାଳିଜାଇ ପୀଠକୁ ସୁରକ୍ଷିତ ଭାବରେ ଯାତ୍ରୀଙ୍କୁ ଆଣିଥାନ୍ତି, ତ ଆପଣ ସେ ସମୟରେ ଚଳୁଥିଲେ କେମିତି? ଆଜ୍ଞା ଆମେ ସମସ୍ତେ ହାତ ଗୋଡ଼ ଟେକିକି ବନ୍ଦ କରିକି ବସିଥିଲୁ ଆଜ୍ଞା, କୁଆଡ଼େ ଖାଇବା ପିଇବାକୁ କିଛି ମିଳୁନଥିଲା, ସମସ୍ତେ ଭୋକ ଅନାହାରରେ ପଡ଼ିଲା ଭଳି ବି ରହିଲୁ। ନିଶ୍ଚିତ ଭାବରେ, କେଉଁଠି ନା କେଉଁଠି ଯେହେତୁ କରୋନା କଟକଣାରୁ ଟିକେ ମାନେ କଟକଣା କୋହଳ ହୋଇଛି, ସେଥିପାଇଁ ମଧ୍ୟ ଗାଁ ଭାଁ ପର୍ଯ୍ୟଟକଙ୍କୁ ମଧ୍ୟ ଆସିକି ପହଞ୍ଚନ୍ତି ବା ଶ୍ରଦ୍ଧାଳୁମାନେ ଆସିକି ମାଆଙ୍କ ପୀଠରେ ପହଞ୍ଚନ୍ତି। ଆଜ୍ଞା, ଆମେ ଆପଣଙ୍କ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଆପଣ କହୁଥିଲେ ମାଆଙ୍କ ଉପରେ ଲୋକଙ୍କର ଅଗାଧ ବିଶ୍ୱାସ ଥାଏ, ସେ ବିଶ୍ୱାସ କ'ଣ ପାଇଁ? ବିଶ୍ୱାସ କ'ଣ ପାଇଁ ନା, ଦିନ ମୁଁ ଥରେ ଏଇଠି ପୂଜା କରୁଥାଏ, ଜଣେ ଯାତ୍ରୀ ଆସି କହିଲେ ଆଉ ଏମିତି ଏମିତି ବହୁତ ଗୋଟେ ଅଘଟଣ ଘଟିଗଲା। ନା ଅଘଟଣଟା କ'ଣ ଥିଲା ନା, ଅଘଟଣଟା ଥିଲା ଯେ କି ଏଠି ଯେଉଁ କୁକୁଡ଼ା ଆଉ ଯେଉଁ ଛେଳି ସେଥିରୁ କେତେ ଚୋର ମାଆଙ୍କୁ ନେଇକି ଯାଇଥିଲେ ଡଙ୍ଗାରେ, କୁକୁଡ଼ା କିଛି ଧରି ପଳାଇଥିଲେ। ସେ କିଛି କିଲୋମିଟର ଗଲା ପରେ ତାଙ୍କ ଡଙ୍ଗା ମାନେ ଟଳମଳ ହେଲା, ମାନେ ଏପରିକି ବୁଝିବାର ବହୁତ ସମ୍ଭାବନା ଥିଲା। ସେମାନେ ସବୁ ଆତ୍କାର ଚିତ୍କାର କଲେ, ତାଙ୍କ ଭିତରେ ଭଲ ଲୋକ ଥିଲେ, କହିଲେ ମାଆଙ୍କ ପୀଠରୁ କ'ଣ ଚୋରି କରି ତମେ ଆଣିଛ କି? ନା ହଁ ଆଜ୍ଞା, ଆମେ କୁକୁଡ଼ା ଧରିକି ପଳେଇ ଆସୁଛୁ। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଶୁଣିଥିଲେ, ପ୍ରତ୍ୟକ୍ଷଦର୍ଶୀଙ୍କର ଯାହା ପ୍ରତିକ୍ରିୟା ଥିଲା, ମାଆ ହେଉଛନ୍ତି ବିଖ୍ୟାତ ବୋଲି କୁହାଯାଇପାରିବ, ଏଥିପାଇଁ ଯେ ମାଆଙ୍କ ପାଖରେ ଗର୍ବ ଅହଙ୍କାର କରିଥାଏ, ମାଆ ତାକୁ ସେହି ଭାବରେ ମଧ୍ୟ ତାକୁ ଦର୍ଶାଇଥାନ୍ତି, ଏବଂ ଅପରପକ୍ଷେ ଯେ ବିଶ୍ୱାସ ଭରସା କରିଥାନ୍ତି ମାଆଙ୍କୁ, ମାଆ ମଧ୍ୟ ତାଙ୍କ ପାଖରେ ସେହିଭଳି ଭାବରେ ମଧ୍ୟ ଉଭା ହୋଇଥାନ୍ତି। ଆଲୋଚନା କରିବା ଆଜ୍ଞା, ଇତିହାସ କଥା ତ ଆମେ ଶୁଣିଲେ ପୂଜାରୀଙ୍କ ଠାରୁ, ଆପଣ ସ୍ଥାନୀୟ ଲୋକ ହିସାବରେ ନିଶ୍ଚିତ ଭାବରେ କିଛି ନା କିଛି ମାଆଙ୍କର ଇତିହାସ ଶୁଣିଥିବେ, ଯେଉଁଭଳି ଭାବରେ ମାଆଙ୍କର ବିବାହ ସମୟରେ ମାଆଙ୍କର ଡଙ୍ଗା ବୁଡ଼ିଯିବା ଘଟଣା, ତ ଆକୁ କେଉଁଠି ନା କେଉଁଠି ଆପଣମାନଙ୍କ ମନରେ ଏବେ ବି ଥିବ, ଘଟଣାଟି କ'ଣ ଥିଲା? ଆଜ୍ଞା, ଆମେ ହେଲୁ ମତ୍ସ୍ୟଜୀବୀ ଲୋକ, ମାଆ ହେଲେ ସେ ଆମର ଇଷ୍ଟଦେବୀ, ଆମେ ସଦାସର୍ବଦା ଏ ମାଆଙ୍କ ପାଖକୁ ଆସୁ। ଆମର ଗୋଟେ ପର୍ବ ଅଛି ଆଜ୍ଞା, କିନ୍ତୁ ପ୍ରଥମ କଥା ହେଲା ଯେତେବେଳେ ଉତ୍ତର ପବନ ଦେଇଥିଲା, ମାଆ ବାଣପୁରରୁ ପାରିକୁଦ ରାଜ୍ୟକୁ ଆସୁଥିଲେ, ସେତେବେଳେ ଏଇଠି ଢେଉ ପ୍ରବଳ ହେଲା, ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ପ୍ରବଳ ହେବାକୁ ଡଙ୍ଗା ବୁଡ଼ିଗଲା, ଡଙ୍ଗା ବୁଡ଼ିଗଲା ଫଳରେ ଏଠି ମାଆ ରହିଲେ। ସେ ଯେତେବେଳେ ପିଲାଙ୍କ ଭଳି ମାଇ ପିଲା ଭଳି କାନ୍ଦିଲେ, ଆମ ମତ୍ସ୍ୟଜୀବୀ ଲୋକ ଏଠି ସବୁ ଜାଲ ପକାଇକି ମାଛ ଧରୁଥିଲେ, ସେମାନେ ସବୁ ଶବ୍ଦ ଶୁଣିକି ସେମାନେ ଚାରିଆଡ଼େ ପ୍ରଘଟ କଲେ, କିନ୍ତୁ ଆମର ପାରିକୁଦ ରାଜା ସାହେବ ଥିଲେ, ତାଙ୍କୁ ମାଆଙ୍କର ସ୍ୱପ୍ନ ହେଲା ଯେ ଆଜ୍ଞା ମୁଁ ବର୍ତ୍ତମାନ ଏଇଠି ରହିଲି, ମୋତେ ଆପଣ ବରଣ କରି ନେଇକି ଏଠି ସ୍ଥାପନ କରନ୍ତୁ। ସିଏ ଏଠି ରହିଲା ଦିନଠାରୁ 145 ଖଣ୍ଡ ଗାଁର ଆମେ ମତ୍ସ୍ୟଜୀବୀ ଭାଇ ଭଉଣୀମାନେ, ସମସ୍ତ ଲୋକମାନଙ୍କର ପର୍ବପର୍ବାଣି ସବୁବେଳେ ଏଠି କରାଯାଏ, କିନ୍ତୁ ଆଜ୍ଞା ଆମେ ମାଛ ତରକାରୀ କରିବୁ, ମାଛ ପୋଡ଼ା କରି ମାଆକୁ ବଳି ଦେବୁ, ୟାର ଅପାର କରୁଣା, ଦୟାମୟୀ, କରୁଣା ସାଗରୀ ମା, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ହଜାର ହଜାର ଭକ୍ତ ମାଡ଼ି ଆସୁଛନ୍ତି ଏ ପାଣି ପ୍ରଭାବ। ଯେହେତୁ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରିଥାନ୍ତି ମା କାଳିଜାଇ, ସେଥିପାଇଁ ମଧ୍ୟ ଏଇ ଜାଗାକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକମାନେ ଆସିଥାନ୍ତି ବା ଭକ୍ତମାନେ ଆସିଥାନ୍ତି, ଏବଂ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଚିତ୍ର, ଚଳିତ ବର୍ଷ ମା କାଳିଜାଇ ପୀଠରେ କେଉଁଠି ନା କେଉଁଠି ଭକ୍ତଙ୍କର ସଂଖ୍ୟା କମିଯାଇଛି, କିନ୍ତୁ ସେହି ବିଶ୍ୱାସ ସେହି ଆଶା ଅଛି ମାଆଙ୍କ ଉପରେ ଏବେ ବି ଭକ୍ତମାନଙ୍କର, ଯିଏ ଯାହା ମାନସିକ ରଖିଥାଏ
ତାହା ପୂରଣ ହୋଇଥିବା ନେଇକି ମଧ୍ୟ ଏବେ ବି ମତ ପ୍ରକାଶ ପାଉଛି ଏବଂ ଯାହା ଇତିହାସର କଥା ଶୁଣିଲେ ଏବଂ ଦିନ ତମାମ ନୀତିକାନ୍ତି ବିଷୟରେ ଜାଣିଲେ ଏବଂ ମାଆଙ୍କର ବଡ଼ ପର୍ବ ହେଉଛି ମକର ସଂକ୍ରାନ୍ତି ମାଆଙ୍କ ବଡ଼ ପର୍ବ ମକର ସଂକ୍ରାନ୍ତିରେ ଏ ଅଞ୍ଚଳ ପୁରା ଏ ପୀଠ ପୁରା ଲୋକାରଣ୍ୟ ହୋଇପଡ଼େ ତେବେ ଚଳିତ ବର୍ଷ ପାଇଁ କେଉଁଠି ନା କେଉଁଠି ଭକ୍ତଙ୍କ ସଂଖ୍ୟା କମିଥିବା ଦେଖିବାକୁ ମିଳିଛି କାଳିଜାଇ ପୀଠରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ ଅର୍ଗସ୍ ନ୍ୟୁଜ୍।